Hello guys, welcome to my channel. ଆଜି ଆସନ୍ତୁ ଦେଖିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ସୁଜି ଆଉ ଅଟାରେ ପ୍ରସ୍ତୁତ ହେଇଛି, ସୁଜି ଅଟା ପିଠା। ତ ଏଇଟା ହେଲ୍ଦି ଗୋଟେ ସ୍ନାକ୍ସ। ଇଭିନିଂରେ ବି, ଡିନର୍ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏଇଟା କିଭଳି ପ୍ରସ୍ତୁତ ହେଉଛି, ଆସନ୍ତୁ ସେ ବିଷୟରେ ଜାଣିବା। ଆଉ ହେଲ୍ଦି ପିଠା ସହିତ ଇଏ ମୋ ଆଧିରେ ମୁଁ ଡାଲମା ରଖିଛି। ଆପଣ କିଛି ଚଟଣି ବି ବ୍ୟବହାର କରିପାରିବେ। ତ ଫାର୍ଷ୍ଟ ମୁଁ ଗୋଟେ ଅଳ୍ପ କିଛି ଆଳୁ ସିଝେଇଛି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ବି ଏଥିରେ ଗୋଟେ ସେତେବେଳେ ଗୋଟେ ଘଟଣା ଘଟିଥିଲା। ମାଙ୍କଡ଼ ଆସି ପହଞ୍ଚିଥିଲେ ସେତେବେଳେ। ତ କିଛି ମୁଁ କଦଳୀ ଗୋଟେ ଦେଇଥିଲି, ସେ କଦଳୀ ଖାଇ ପଳେଇଥିଲେ। ଦେଖନ୍ତୁ, ଫାର୍ଷ୍ଟ ଆମେ କିଛି ଗୋଟେ ଗିନା ପାଖାପାଖି ଦହି ନେବା। ଗୋଟେ ଛୋଟ ଗିନାରେ, ଗୋଟେ ଛୋଟ ଗିନା ପାଖରେ ଗୋଟେ ଗିନା ବା ସୁଜି ସେଥିରେ ପକାଇଦେବା। ଗୋଟେ ଗିନା ଦହି, ଗୋଟେ ଗିନା ସୁଜି ଆଉ ସେଥିରେ ଗୋଟେ ଗିନା ଅଟା ବି ପକାଉଛି। ତାପରେ ମୁଁ ଆଳୁ ଯେଉଁ ସିଝେଇଥିଲି, ସେ ଆଳୁକୁ ଚୋପା ଛଡ଼େଇ ସେଥିରେ ଆମେ ଗ୍ରାଇଣ୍ଡରରେ ଦେଇଦେବା। ହାତରେ ଗୋଳେଇଲେ ବି ହେବ। ତ ମୁଁ ଭଲ ଭାବରେ ମିକ୍ସ ହେବା ପାଇଁକି ଗ୍ରାଇଣ୍ଡର ଜାର୍ ବ୍ୟବହାର କରୁଛି। ଆପଣ ସେଭଳି ହାତରେ ବି କରି ଗୋଳେଇ ପାରିବେ, କିନ୍ତୁ ଗ୍ରାଇଣ୍ଡର ଜାର୍ରେ କଲେ ଭଲ ହେବ। ତ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଲୁଣ ଗୋଟେ ଚାମଚ, ଜିନିଷ ଦେଖି କ୍ୱାଣ୍ଟିଟି ଲୁଣ ପକାଇବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଇଭଳି ଭାବେ ତାର ଇଏଟା ରହିବ, ଟେକ୍ସଚରଟା। ମୁଁ ଘରେ ଥିବା କ'ଣ କ'ଣ ପକେଇଛି ଦେଖନ୍ତୁ। ଗାଜର, କଞ୍ଚା ଲଙ୍କା, ଅଦା ସବୁ ଟିକ୍ ଟିକ୍ କରି କାଟିକି ଥୋଇ, ଧନିଆ ପତ୍ର, ଟମାଟୋ, ଗୋଟିଏ ଟମାଟୋ ଟିକ୍ ଟିକ୍ କରି ପୁରା କାଟି ଦେଇଛି, ବିଟ୍, ବିଟ୍କୁ ସେଇଭଳି ଭାବେ ଟିକ୍ ଟିକ୍ କରି ମୁଁ କାଟିଛି। ତ ଏଇଭଳି ସବୁ ଜିନିଷ ମୁଁ ଏଇଭଳି ଭାବେ ପନିପରିବା ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଟେଷ୍ଟ ପକାଇ ପାରିବେ। ଏହିସବୁ ଜିନିଷକୁ ପକାଇ ସାରିଲା ପରେ ଆପଣ ଭଲ ଭାବରେ ସେ ପିଠଉ ଯେଉଁ ଆମେ ଗୋଳେଇକି ରଖିଥିଲେ, ଯେଉଁ ବଟାଟା, ତାକୁ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କିଛି ଲୁଣ ଲୁଣ ସେଥିରେ ଆଡ଼୍ କରିଥିଲି, ତ ଟିକେ ଆଉ ଅଳ୍ପ ଟିକେ ଲୁଣ ଆପଣ ଟେଷ୍ଟ କରିକି, ଟେଷ୍ଟ ଅନୁସାରେ ଲୁଣ ଦେଖିକି ପକାଇବେ। ସେ ଅନୁସାରେ ପକାଇ ଭଲ ଭାବରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଥିରେ ପିଆଜ, ରସୁଣ, ପିଆଜ ପକାଇନି। ତ ଆପଣ ପିଆଜ ଚାହିଁଲେ ବି ତା ଦେହରେ ଗୁଣ୍ଡ କରି ପକାଇ ପାରିବେ। ଯେହେତୁ ମୁଁ ଏଇଟା ଓଷା ବାରରେ, ଏଇଟା ଯେଉଁ ଓଷାରେ ହେଇଥିଲା, ତ ସାଧାରେ କରିଛି। ଆପଣ ଚାହିଁଲେ ପିଆଜ କିଛି ଗୁଣ୍ଡ କରି ପକାଇ ପାରିବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି। ତାପରେ ଟିକେ ତାୱା ଗରମ ହେଇସାରିଲା ପରେ ତେଲ ଟିକେ ନେବା। ତା ଦେହରେ ଜିରା ଟିକେ, ପତ୍ର, ଭୃସଙ୍ଗ ପତ୍ର ଟିକେ ପକାଇ ଭଲସେ ପକାଇ ତା ଦେହରେ ଗୋଳେଇ ଦେବା, ତା ଦେହରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଆଉ ତାୱାରେ ତେଲ ନେଇ ତାପରେ ଏଭଳି ଭାବେ ପିଠାକୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏଇଟାକୁ ପିଠଉ ଏମିତି ପିଠାକୁ ଦେଇ ସାରିଲା ପରେ ତା ଉପରେ ଗୋଟେ ପ୍ଲେଟ୍ ବି ଘୋଡ଼େଇଲେ ହେବ, କିନ୍ତୁ ମୁଁ ଘୋଡ଼େଇ ନଥିଲି। ଆପଣ ଚାହିଁଲେ ତା ଉପରେ ଗୋଟେ ପ୍ଲେଟ୍ ବି ଘୋଡ଼େଇ ପାରିବେ। କିଛି ସମୟ ପରେ ଖୋଲିକି ଖୋଲି ଖୋଲି କାଢ଼ିକି ଦେଖିବେ, ପରଫେକ୍ଟ ହେଇଥିବ। ଏଇଭଳି ଭାବେ ଦେଖନ୍ତୁ, ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଟେଷ୍ଟ। ଏଇଟା ଆପଣ ଚଟଣି କିମ୍ବା ତରକାରୀ, ଯେକୌଣସି ତରକାରୀ, ମୁଁ ଡାଲମା ଏଠି ରଖିଛି, ତ ପିଠା ଡାଲମା ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ତରକାରୀ କି ଚଟଣିରେ ମଧ୍ୟ ବ୍ୟବହାର କରିପାରିବେ, ଖାଇପାରିବେ।